ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅମୃତ କଳଶ ରଥଯାତ୍ରା ଆଜି ବ୍ରାହ୍ମଣବିଲ୍ ଗ୍ରାମ ପଞ୍ଚାୟତ ବ୍ରାହ୍ମଣବିଲ୍ ମା ଡାକେଶ୍ୱରୀଙ୍କର ଠାରେ ପୂଜାର୍ଚ୍ଚନା ହୋଇ ମା ଆମର ଟୋଟାଲି ସମସ୍ତ ଗ୍ରାମ ଦେବନ୍ତୀକୁ ପୂଜା କରି ଆମେ ବ୍ରାହ୍ମଣବିଲ୍ ଗ୍ରାମ ତଥା ଟାକୁଆ ତାଙ୍କ ଗ୍ରାମ ପଞ୍ଚାୟତ ସବୁ ପରିକ୍ରମା ଆଜି କରିବୁ ଏବଂ ମୋ ମାଟି ମୋ କଳଶ ବହୁତ ଉତ୍ସାହ ଉଦ୍ଦୀପନାରେ ମାଆମାନଙ୍କର ଦଳବଳ ନିର୍ବିଶେଷରେ ସମସ୍ତଙ୍କର ଯେଉଁ ଉତ୍ସାହ ଅଛି ସେଇଟା ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦର ସେମାନେ ପାତ୍ର ଯେ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୋ ମାଟି ମୋ ଦେଶ ଏଇଠୁ ଯେଉଁ ବୀର ଯବାନମାନଙ୍କ ନମନ କରାହେଉଛି ସେଇଟା ବହୁତ ବହୁତ ଉତ୍ସାହ ଅଛି ଏବଂ ବିଶେଷ କରି ବ୍ରାହ୍ମଣବିଲ୍ ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କୁ ଆବାଳ ବୃଦ୍ଧମନ୍ତା ସମସ୍ତଙ୍କୁ ମୋର ନମସ୍କାର ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାଟି ରତ୍ନ ଓଡ଼ିଶାର ପୁଅ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆହ୍ୱାନ କ୍ରମରେ ପୁରା ସାରା ଓଡ଼ିଶା ସାରା ଚାଲିଛି ଏଇଟା ବହୁତ ଉତ୍ସାହ ଏବଂ ଏହାକୁ ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି ବର୍ତ୍ତମାନ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ମାନେ ଏଇ ଯେଉଁ ମାନେ ଦିଗ୍ଦର୍ଶନ ବହୁତ ଉତ୍ସାହର ସହିତ ଲୋକ ପାଳନ କରୁଛନ୍ତି ଧନ୍ୟବାଦ।